ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ଏଥିସହ ଓଡ଼ିଆ ନବବର୍ଷ ଏଥିପାଇଁ ଶ୍ରୀମନ୍ଦିରରେ ପାଳନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ବିମାନରେ ଶ୍ରୀ ହନୁମାନ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବ। ପରେ ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା ପଣା ଏବଂ ଛତୁଆ ଭୋଗ କରାଯାଏ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଚଳଚଞ୍ଚଳ ଏବଂ ଉତ୍ସବ ମୁଖରିତ ହୋଇଥାଏ ଶ୍ରୀକ୍ଷେତ୍ର। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜି ଦିନକୁ ବେଶ୍ ଆଡ଼ମ୍ବର ସହ ପାଳନ କରାଯାଏ। ମଲ୍ଲଯୋଦ୍ଧା ଏବଂ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି। କିନ୍ତୁ କରୋନା ପାଇଁ ସମସ୍ତ ଜାଗା ଆଖଡ଼ା ବନ୍ଦ ହୋଇଯାଇଥିବାରୁ କେବଳ ବିଧି ରକ୍ଷା ପୂର୍ବକ ଜାଗା ଆଖଡ଼ାର ଇଷ୍ଟ ଦେବତା ହନୁମାନଙ୍କ ପୂଜାର୍ଚ୍ଚନା କରାଯାଏ। ଆଜିଠାରୁ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପଞ୍ଜିକା ପ୍ରଚଳନ ପାଇଁ ଆରମ୍ଭ ହୋଇଥାଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି। ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ କିନ୍ତୁ ଘରେ ଘରେ ଚଳିତ ବର୍ଷ ଉତ୍ସାହର ସହ ପାଳନ କରାଯାଇଛି। ପଣା ଏବଂ ଛତୁଆ ଭୋଗ ସହ ହନୁମାନଙ୍କୁ ପୂଜାର୍ଚ୍ଚନା କରି ପ୍ରତ୍ୟେକ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଜଣେ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? ପଣା ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କିନ୍ତୁ ଆମେ ଆସି ପହଞ୍ଚିଛୁ ପୁରୀର ଯେଉଁ ବାରବାଟୀ ଜାଗା ରହିଛି ଏଠାରେ ଆସି ପହଞ୍ଚିଛୁ। ଏଠାରେ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଜାଗା ଆଖଡ଼ାର ସଂସ୍କୃତି ପରମ୍ପରା ଆପଣ ବିସ୍ମୟ ଜାଣିଛନ୍ତି, ଭାଙ୍ଗ ସାଙ୍ଗ ଏବଂ ପଙ୍ଗତ, ବିଶେଷ କରି ତିନୋଟି ଜିନିଷ ଜାଗା ଆଖଡ଼ାରେ ଦେଖିବାକୁ ମିଳିଥାଏ। ଯେହେତୁ ଆଜି ପବିତ୍ର ପଣା ସଂକ୍ରାନ୍ତି, ଏଠାରେ ଦେଖୁଛନ୍ତି ଜାଗା ଆଖଡ଼ାର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ମଲ୍ଲ ଯୋଦ୍ଧାମାନେ ଅଛନ୍ତି, ସେମାନେ ଏଠି ମାଟି କୁସ୍ତି କରିଥାନ୍ତି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ବାରବାଟୀ ଜାଗାର ସମ୍ପାଦକ ଅଛନ୍ତି। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଏଇ ଦିନକୁ ବହୁତ ଆପଣମାନେ ଅପେକ୍ଷା କରିଥାନ୍ତି, କାରଣ ପିଲାମାନେ ହୁଅନ୍ତୁ ଯୁବକମାନେ ହୁଅନ୍ତୁ ଆଜିଠାରୁ ପ୍ରଶିକ୍ଷଣ ନିଅନ୍ତି, ଏଇ ମାଟି କୁସ୍ତିରେ ଲଢ଼ିଥାନ୍ତି। ଏଇ ମାଟି କୁସ୍ତିର ବିଶେଷ କରି ପରମ୍ପରା କ'ଣ? ଜୟ ଜଗନ୍ନାଥ, ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିହାରି। ଆଜି ଓଡ଼ିଆ ଭାଇମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଆଜି ଏଇ ଯେଉଁ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇ କରାଯାଏ, ଆଜି ହନୁମାନ ଜୟନ୍ତୀ ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ଆଜି କରାଯାଏ ଆଜି କାର୍ଯ୍ୟକ୍ରମ। ଏଇ ପଣା ସଂକ୍ରାନ୍ତିରେ ଯେଉଁମାନେ ଛୋଟ ଭାଇମାନେ ଆମର ଆସନ୍ତି ଏଇ ସାହି ଭିତରେ ସବୁ ଆସିଲେ, ଏମାନେ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ କାର୍ଯ୍ୟରେ ଆସିପାରନ୍ତି। ସେବା ପୂଜା କାର୍ଯ୍ୟକ୍ରମରେ ଆସିପାରିଲେ ଏଇ ଯେଉଁ ରାମନବମୀ ଆପଣ ଦେଖୁଛନ୍ତି ଆଗାମୀ ଦିନରେ ଆସିବ, ବର୍ତ୍ତମାନ ସେଇ ସେବା ପୂଜାରେ ସାମିଲ ହୋଇପାରିବେ। ସେବା ରାବଣ, ପଶୁରାମ, ନାକାନ, ନାଗା, ମେଢ଼ ଏସବୁ ବନ୍ଧ ହେଇପାରିବେ, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା କାର୍ଯ୍ୟକ୍ରମ କରିପାରିବେ। ମାଟିରେ ଯେଉଁ କୁସ୍ତି କରନ୍ତି, ବିଶେଷ କରି ମାଟିରେ କ'ଣ କ'ଣ ପଡ଼ିଥାଏ? ଯେଉଁଭଳି ଭାବେ ରାଶି ତେଲ ଆପଣ କହୁଛନ୍ତି, ନିମ ପଡ଼ିଥାଏ, ଶରୀରକୁ ମଧ୍ୟ ନିରୋଗ ରଖିଥାଏ। ନିଶ୍ଚିନ୍ତ ଏଇ ମଲ୍ଲଯୁଦ୍ଧ ଯେଉଁ କାର୍ଯ୍ୟକ୍ରମ ମାଟି କୁସ୍ତିରେ ପ୍ରାକ୍ଟିସ୍ କଲେ ବର୍ତ୍ତମାନ ଏ ଶରୀର ସୁସ୍ଥ ରହେ, ଆରୋଗ୍ୟ ରହେ। ବର୍ତ୍ତମାନ ଆମର ଏଇ ଯେଉଁ ମାଟିରେ ପଡ଼େ ଫଗୁ ପଡ଼େ, ରାଶି ତେଲ ପଡ଼େ, ନିମ ପତ୍ର ପଡ଼େ, ପଡ଼ିକି ଯେମିତି ଆପଣ ଦେଖୁଛନ୍ତି ଏଇ ମାଟିରୁ ଏତେ ମହକ ଆସେ ଯେ ବର୍ତ୍ତମାନ ଶରୀର ଟିକେ ଜୋର କରିକି ଝାଳ ବାହାରି ସେ ମାଟି ଘଷିଗଲେ ତୁମ ଶରୀର ଅନ୍ୟ ପ୍ରକାର ଗ୍ଲେଜ୍ ଦେଖାଯିବ, ଶରୀର ସୁସ୍ଥ ରହିବ, ନିଶ୍ଚିନ୍ତ ଶରୀର ଦେବୀ ଶକ୍ତି ବି ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ବିସ୍ମୟ, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆମେ ମଧ୍ୟ ଶେଷ ପ୍ରତିକ୍ରିୟା ନେବା। ଯେହେତୁ ଯୁବକମାନେ ଜାଗା ଆଖଡ଼ାରେ ଯୁବକମାନେ ଏଠାରେ ପ୍ରାକ୍ଟିସ୍ କରୁଛନ୍ତି, ଯେହେତୁ ବିଶେଷ କରି ଏଇ ଗୋଟିଏ ଦିନକୁ ସମସ୍ତେ ଅନେଇକି ବସିଥାନ୍ତି, କେତେବେଳେ ପଣା ସଂକ୍ରାନ୍ତି ଆସିବ ଏବଂ କିଭଳି ଭାବରେ କ'ଣ କହିବେ ଏଇ ପଣା ସଂକ୍ରାନ୍ତିକୁ ବହୁତ ଆପଣ ଅପେକ୍ଷା କରିଥାନ୍ତି, ଜୋର କଲେ ମାଟିରେ ଆଜି ଆପଣ ମଧ୍ୟ ପରିଶ୍ରମ କରୁଛନ୍ତି, କ'ଣ ମହାତ୍ମ୍ୟ ରହିଛି? ଆଜ୍ଞା, ୟା ଦେହରେ ଆମର ଅଛି, ଆମେ ପ୍ରଥମ କରି ନୂଆକିରି ଯେଉଁ ଜୋର ଆରମ୍ଭ କରୁ, ହନୁମାନଙ୍କୁ ଆମର କାଛା ଯେଉଁ ଲଙ୍ଗୁଠା ଯେଉଁ କୁହନ୍ତି ତାକୁ ଆମେ ଲାଗି କରି ଆଉ ଆମେ ପଣା ସଂକ୍ରାନ୍ତି ମାଟିକି ଓହ୍ଲେଇଥାଉ। ଆଜିକରି ଆମ ଯିବି ସବୁ ନୂଆ ପିଲା ସବୁ ଆସିଥିବେ, ସେ ବି ଆଜିଠୁ ବି ଆରମ୍ଭ କରନ୍ତି ସବୁକିଛି। ନିଶ୍ଚିତ ଭାବରେ ବିସ୍ମୟ, ଆମ ସହିତ ଯୋଡ଼ି ହେଇଛନ୍ତି ମଧ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଆଜିଠାରୁ ନୂତନ ପଞ୍ଜିକା ମଧ୍ୟ ଆରମ୍ଭ ହୋଇଥାଏ, ସେହି ପରିପ୍ରେକ୍ଷୀରେ ଆଜିଠାରୁ ମଧ୍ୟ ନୂତନ ପଞ୍ଜିକା ଆରମ୍ଭ ହୋଇଥିଲା, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ବିସ୍ମୟ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜିଠାରୁ ନୂତନ ପଞ୍ଜିକା ଆରମ୍ଭ ହୋଇଥାଏ, ପଞ୍ଜିକା ଆରମ୍ଭର କ'ଣ ରହିଛି ବିଶେଷତ୍ଵ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ସଂସ୍କୃତି, ଯେହେତୁ ପ୍ରତ୍ୟେକ ରୀତିନୀତି ଆମର ଭାରତ ବର୍ଷ ଠାରୁ ଉତ୍କଳ ପ୍ରଦେଶ ଏବଂ ଜଗନ୍ନାଥଙ୍କ ପାଖରେ ଆରୋପିତ ହୋଇଥାଏ, ସେଥିପାଇଁ ଉତ୍କଳରେ ଆଜି ହେଉଛନ୍ତି ନୂଆ ବର୍ଷ। ଜଗନ୍ନାଥ ମହାପ୍ରଭୁ ପାଞ୍ଜି ଶୁଣିଥାନ୍ତି ଦୋଳ ପୂର୍ଣ୍ଣମୀରେ, ଏବଂ ପାଞ୍ଜି ପୂଜାର ଗୋଟେ ପରମ୍ପରା ରହିଛି, ସେ ମଧ୍ୟ
ଯାହାକି ହେଉଛନ୍ତି ମାଦଳା ପାଞ୍ଜି ପୂଜା ହୋଇଥାଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ସରସ୍ୱତୀ ପୂଜା ଦିନ, କିନ୍ତୁ ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ। ତେଣୁ ଆଜି ଯେହେତୁ ହେଉଛନ୍ତି ମହାବିଷୁବ ପଣା ସଂକ୍ରାନ୍ତି, ମେଷରାଶିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅବସ୍ଥାନ, ତେଣୁ ତାକୁ ଆଧାର କରି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏବଂ ସମଗ୍ର ଉତ୍କଳ ପ୍ରଦେଶରେ ଆଜି ପଞ୍ଜିକା ପ୍ରଚଳନ ହେବ। ଏବଂ ଏ ପଞ୍ଜିକାଟି ହେଉଛନ୍ତି ଗୋଟିଏ ବର୍ଷ ପାଇଁ, ଆଜିଠାରୁ ଶୁଭାଶୁଭ ଇତ୍ୟାଦି ଭଲ ମନ୍ଦ ଯାହା ବିବାହ ବ୍ରତ କର୍ଣ୍ଣ ଭେଦ ଠାରୁ ଆରମ୍ଭ କରି ନାନା ପ୍ରକାରର ହେଉଛନ୍ତି ଯାନିଯାତ୍ରା ପର୍ବପର୍ବାଣି ପଞ୍ଜି ଅନୁସାରେ ନୂଆ ପାଞ୍ଜିରେ ଚାଲିବ ଆଜିଠାରୁ। ନିହାତି ଆଲୋକ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ ଆଜି ମହାବିଷୁବ ସଂକ୍ରାନ୍ତି, ତଥା ଯେଉଁଭଳି ଭାବରେ କି ମହାବୀର ଜୟନ୍ତୀ ଏଭଳି ସ୍ଥିତିରେ ସେଠାରେ ମଧ୍ୟ ତାର ଚିତ୍ର ମଧ୍ୟ ଦେଖୁଛୁ, କେଉଁଭଳି ଭାବରେ ସମସ୍ତେ ଆଗରୁ ଯେଉଁ ଚିତ୍ର ଥିଲା କି ଅନେକ ଗହଳି ଥିଲା, ତାର ତ ଗହଳି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଆଜି ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପଞ୍ଜିକା ଏବଂ ଜଗ ଆଖଡ଼ାରେ ଶ୍ରୀ ମହାବୀରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।